ହ୍ୟାଲୋ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମର ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଜି ଏଠି ଆମର ଚା ବସିଛି ବର୍ତ୍ତମାନ। ଇତି ଆସ ଖାଉଛି ଭାଇ ଆମର ସାଣ୍ଡ ଦିଟା ଏଇଟା ଗୋଟେ କେମିତି ଅନେକ ଆମର କହିଦେ ହାଇ କହ ହାଇ ସାଙ୍ଗମାନେ ଆପଣମାନେ ମୁଁ ଜାଣିପାରେ ଟିକେ ଖୁସି ଟିକେ ମୁଁ ବହୁତ କଣ ଆମେ କିଛି ଖାଉ ନାହିଁ ଆଜି ନା ତ ମୁଁ ହଉଛି ଚାଉଳ ମୁଣ୍ଡା ଆମର ଚା ରେଡି ଯାଅ ନା